ବାସୁଦେବପୁର ଶହୀଦ ତୀର୍ଥଯାତ୍ରୀ ସଂଘ ପକ୍ଷରୁ ବାସୁଦେବପୁର ଠାରୁ ଏକ ଶୋଭାଯାତ୍ରାରେ ବାହାରି ରକ୍ତତୀର୍ଥ ଇରମଠାରେ ନଅଣ ପୋଖରୀରେ ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ଭଙ୍ଗା ପ୍ରତିମୂର୍ତ୍ତିକୁ ବିସର୍ଜନ କରାଯାଇଛି। ଧାମରା ଝାମୁଝାଡ଼ି ରାସ୍ତା ପ୍ରଶସ୍ତିକରଣ ପାଇଁ ବାସୁଦେବପୁର ଅଟଳ ବିହାରୀ ହାଇସ୍କୁଲ ଛକରେ ଥିବା ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ପ୍ରତିମୂର୍ତ୍ତିକୁ ପ୍ରଶାସନିକ ଅଧିକାରୀ ଭାଙ୍ଗି ଦେଇଥିଲେ, ଯାହା ବାସୁଦେବପୁର ବୁଦ୍ଧିଜୀବୀ ଭଙ୍ଗା ପ୍ରତିମୂର୍ତ୍ତିକୁ ତୀର୍ଥ ଇରମଠାରେ ନଅଣ ପୋଖରୀରେ ବିସର୍ଜନ କରିଛନ୍ତି। ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।